ଗାଁ ରାସ୍ତାର ଅବସ୍ଥା ଶୋଚନୀୟ। ପ୍ରଶାସନକୁ ଯେତେ ଗୁହାରି କଲେ ବି ଶୁଣିଲାନି, ତେଣୁ ରାସ୍ତାରେ ଧାନ ରହି ଏହାର ପ୍ରତିବାଦ କରିଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ପାଞ୍ଚଟି ଗାଁର ଲୋକେ। 3 କିଲୋମିଟର ଏହି ରାସ୍ତା କଦମଗୁଡ଼ା, ମାଳିଗୁଡ଼ା, ଝୋଲାଗୁଡ଼ା, ପୂଜାରୀପୁଟ ଏବଂ ପିପିଲଗୁଡ଼ା ଗାଁକୁ ଦିଗାପୁର ପଞ୍ଚାୟତ ସହ ଯୋଡ଼ୁଛି। ରାସ୍ତା ନିର୍ମାଣ 7 ବର୍ଷ ତଳେ ହୋଇଥିଲା, ତେଣୁ ମରାମତି ଅଭାବରୁ ଏହାର ସ୍ଥିତି ଦୟନୀୟ ହୋଇପଡ଼ିଛି, ଆଉ ବର୍ଷା ଦିନେ ଏହାର ଅବସ୍ଥା ନ କହିବା ଭଲ। ଫଳରେ ଏହି ରାସ୍ତା ଦେଇ ପ୍ରତିଦିନ ଯାଉଥିବା ସ୍କୁଲ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନକୁ ଦିନ ଏହି ରାସ୍ତାରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ସେହିପରି ରାସ୍ତା ଠିକ୍ ନଥିବାରୁ ଆମ୍ବୁଲାନ୍ସ ବି ଗାଁକୁ ଆସିପାରୁନାହିଁ, ତେଣୁ ରାସ୍ତାକୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।